ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରେ ସର୍ପାଳ ଗାଁ ଅବସ୍ଥିତ। ଏହି ଗାଁରେ ଭୋଳାନାଥ ପ୍ରଧାନ ଜଣେ କ୍ଷୁଦ୍ର ଚାଷୀ ଥିଲେ। ଗତ 9/9/2014 ଭୋଳାନାଥ ଋଣଭାର ସମ୍ଭାଳି ନପାରି ଆତ୍ମହତ୍ୟା କରିଛନ୍ତି। ଭୋଳାନାଥଙ୍କର ସ୍ତ୍ରୀ ଦୁଃଖୀ ପ୍ରଧାନ ବର୍ତ୍ତମାନ ଚିନ୍ତିତ ଅଛନ୍ତି, ଭବିଷ୍ୟତରେ ସେ କେମିତି ବଞ୍ଚିବେ ଓ ପରିବାରକୁ ବଞ୍ଚାଇ ରଖିବେ। ମାନେ ପଏଜନ୍ ଖାଇଦେଲେ ବୋଲି ତମେ ଜାଣିଲ କେତେବେଳେ? ଦାଦା ବୁଲି ବୁଲି କହିଲେ ଆଗରେ ନାହିଁ, ହେଠୁ ତବଡ଼ି ତବଡ଼ି ଦାଣ୍ଡକୁ ଭାବିଲା, ଦାଣ୍ଡରେ ତ ପିଇଲା, ମୁଁ ଆଗରେ ବି ଦାଣ୍ଡରେ ପିଇଛି, ମୁଁ ଧରିପାରିଛି ଜବର ବଳମାନ ଲୋକଟେ ଏମିତି ଛୁଇଁ ଛାଇ ଟିକେ ଟଙ୍କେ ଲୋକ। ପରେ ଯାଇ କଥା ହେଲେ ପରେ ମାନେ ବୁର୍ଲା ମେଡିକାଲରେ କ'ଣ କହିଲେ? ସେତେବେଳେ କହିଲେ ଲୋନ୍ ପାଇଁ କହିଲେ, ସାର ଆଉ ଟଙ୍କା ଲୋନ୍ ଆଣିଥିଲେ ବ୍ୟାଙ୍କରୁ, ସୋସାଇଟିରୁ ଆଣିଥିଲେ ଲୋନ୍। ସେଥିପାଇଁ କେତେ ଲୋନ୍ ଆଣିଥିଲେ? ଲୋନ୍ ଆଣିଥିଲେ 5000 ଟଙ୍କା ଲୋନ୍ ଆଣିଥିଲେ, ସାର 10 ବସ୍ତା ଆଣିଥିଲେ। ଭୋଳାନାଥ ଥିଲେ ଜଣେ କ୍ଷୁଦ୍ର ଚାଷୀ, ତାଙ୍କର ମାତ୍ର 3 ଏକର ଜମି ରହିଛି, ତେଣୁ ସେ କୋପରେଟିଭ ସୋସାଇଟି ବଂଶାଜାଲରୁ ଋଣ ଆଣି ଚାଷ କାମ କରନ୍ତି। ଗତବର୍ଷ ସେ ସୋସାଇଟିରୁ 5000 ଟଙ୍କା ଓ 10 ବସ୍ତା ସାର ଋଣ ଆଣିଥିଲେ, କିନ୍ତୁ ସୋସାଇଟିର ସେକ୍ରେଟେରୀ ଏହି ଋଣ ଭାରକୁ 51000 ଟଙ୍କା କରି ଏବଂ 10 ବସ୍ତା ସାରର ମୂଲ୍ୟ ମିଶାଇ ମୋଟ 61000 ଋଣ କରିଛନ୍ତି। ମୋ ବାପା କହୁଥିଲେ ଲୋନ୍ ଲାଗି ଆଣିଥିଲି, ମୁଁ ତ କାମ କିଛି କରିପାରୁନାହିଁ, ଆଉ ପଇସା ଏତେ ଗୁଡ଼ିଏ ସେ କରିଦେଇଛି, ଆଉ ମୁଁ କେମିତି ସୁଝିବି ବୋଲି। କେତେ କରିଦେଇଥିଲା ପଇସା? ମୁଁ ଜାଣିବାରେ ସେ ମୋ ବାପା କହିବାରେ ମୁଁ ଜାଣିଥିଲି 61000 କରିଦେଇଛି ବୋଲି ଜାଣିବା। ଟଙ୍କା 61000? 61000। ଭୋଳାନାଥ ଗାଁ ସଙ୍ଗେ ସଦସ୍ୟ ଥିଲେ, ସେ 2002 ମସିହାରୁ ଲୋନ୍ ନେବା କାରବାର ଆରମ୍ଭ କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ଚାଲିଥିଲା ତାଙ୍କ 2013 ପର୍ଯ୍ୟନ୍ତ ଲୋନ୍ ନେଉ ସେ ନେଉଥିଲେ। ଏବେ 2013 ଖରିଫରେ ତାଙ୍କ ନାଁରେ ଅଛି କେସ୍ରେ ଅଛି 51000 ଆଉ ସାର ବାବଦରେ ଅଛି 10000 ଟଙ୍କା। ଏଇଟା ସେ ଡାଇରେକ୍ଟ ନେଇଥିଲେ ନା ଏଇଟା ସୁଧମୂଳ ମିଶିକିରି ହେଇଛି? ସେ ଡାଇରେକ୍ଟ ନେଇକି କରା ହେଇଥିଲା। 51000 ଡାଇରେକ୍ଟ କ୍ୟାସ୍ ନେଇଥିଲେ? ହଁ, କ୍ୟାସ୍ ନେବା କଥା ମୁଁ ନାଇଁ ଜାଣିଥିଲି, ସେକ୍ରେଟେରୀ ଜାଣିପାରିବେ ସେଇଟା। ସେ ନେବା ସମୟରେ ଯିଏ ଥିଲେ ସେକ୍ରେଟେରୀ, ତାଙ୍କ ନାଁ କ'ଣ ଥିଲା? ପ୍ରଶାନ୍ତ କୁମାର ପ୍ରଧାନ। ବର୍ତ୍ତମାନ ସେ ଅଛନ୍ତି ନା ନାହିଁ? ସେ ଏବେ ସସ୍ପେଣ୍ଡ ହେଇକି ରହିବେ। ଆପଣଙ୍କ ନାଁରେ ଏମିତି ଅଧିକ ପଡ଼ିଯାଇଛି ଲୋନ୍ ଆଣିବାଟା? ଲୋନ୍ ଅଧିକ ପଡ଼ିଯାଇଛି। କେତେ ଆଣିଥିଲେ ଆପଣ? ମୁଁ 10000 ଟଙ୍କା ଆଣିଛି, ସେ ମୋତେ 40000 ଟଙ୍କା କରିଦେଇଛି। କରିଦେଇଛନ୍ତି ମାନେ ସେ ସେଇ ଯେଉଁ ରାଗରେ ଔଷଧ ପିଇଲେ ବୋଲି କହୁଥିଲେ, ତ ଏ କଥାଟାକୁ ଆପଣ କ'ଣ ଅନୁଭବ କରୁଛନ୍ତି? କେତେ ଦୂର ଏ କଥାଟା? ସେଇଟା ଆକ୍ଚୁଆଲି ବିଶ୍ୱାସ ବୋଲିକରି ମୁଁ ଭାବୁଛି। ଖାଲି ଭୋଳାନାଥ ନୁହଁ, ଗାଁ ଓ ଅଞ୍ଚଳର 240 ଜଣ ଚାଷୀଙ୍କ ନାମରେ ଋଣ ପରିମାଣ ମିଛରେ ବଢ଼ାଇ ଦିଆଯାଇଛି ଓ ପ୍ରାୟ 2200 ଉପଭୋକ୍ତା ଏହି ସୋସାଇଟିର ସଦସ୍ୟ ଅଟନ୍ତି। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ଡେପୁଟି ରେଜିଷ୍ଟର କୋଅପରେଟିଭ ଅଫ୍ ସୋସାଇଟିର ଙ୍କୁ ଦାବି କରି ଭୋଳାନାଥ ପ୍ରଧାନଙ୍କୁ ନ୍ୟାୟ ମିଳିବା ପାଇଁ ଏବଂ ସମସ୍ତ ଋଣୀମାନଙ୍କ ନାଁରେ ଯେଉଁ ମିଛ ଋଣ ପଡ଼ିଛି ତାହା ଉଠାଇ ଦେଇ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରନ୍ତୁ। ଡେପୁଟି ରେଜିଷ୍ଟର ଅଫ୍ କୋଅପରେଟିଭ ସୋସାଇଟିଙ୍କ ନାମ ହେଉଛି ମେରି ଜୁନ୍ ବାଗେ, ତାଙ୍କର ଫୋନ୍ ନମ୍ବର ହେଉଛି 9938563414। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।